ପରେ ସୁନ୍ଦରବନ ଜଙ୍ଗଲରେ ଇଗଲ ରାଜାଙ୍କ ଶାସନ କାଳରେ ସେଠାରେ ସବୁ ପକ୍ଷୀ ଖୁସିରେ ଜୀବନ ବିତାଉଥିଲେ। ଜଙ୍ଗଲର ପ୍ରତ୍ୟେକ ପକ୍ଷୀଙ୍କ ପାଖରେ ଏକ ବିଶେଷ ଭୂମିକା ଥିଲା ଯାହା ଏହି ଜଙ୍ଗଲକୁ ଅଧିକ ସୁନ୍ଦର ବନାଉଥିଲା। ଆଉ ସେ ଜଙ୍ଗଲରେ ଗୋଟିଏ ମୟୂର ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ଡେଣା ସୂର୍ଯ୍ୟର ଆଲୋକରେ ହୀରା ପରି ଚମକୁଥିଲା। ସେ କାରଣରୁ ଜଙ୍ଗଲରେ ତାର ସୁନ୍ଦରତାକୁ ନେଇ ସବୁଆଡେ ଚର୍ଚ୍ଚା ଚାଲିଥାଏ। ଆରେ ଦେଖୁନୁ, ଏ ମୟୂର କିପରି ଅଭିମାନ ଭରା ମୁହଁ ନେଇ ବୁଲୁଛି। ତାକୁ ମନ ହୁଏନି କାହା ସହ କଥା ହେବାକୁ। ହଁ, ଠିକ କହିଲୁ। ସେ ଯେତେବେଳେ କଥା ହୁଏ ସେ ସବୁବେଳେ ନିଜ ସୁନ୍ଦରତାକୁ ନେଇ କଥା ହୁଏ। ମୁଁ ଶୁଣି ଶୁଣି ବୋର ହେଇଗଲିଣି। ହଁ, ହେଲେ ସମସ୍ତେ ତାର ସୁନ୍ଦରତାକୁ ପସନ୍ଦ କରୁଛନ୍ତି। ତାର ଆଚରଣକୁ କିଏ ବା ଭଲ ପାଉଛି ସେଇଟା ମୁଁ କାହିଁ ଦେଖିନି। ତାଙ୍କ କଥା ମୟୂର କାନରେ ପଡ଼ିଲା। ତାପରେ ସେ ନିଜ ଛାତି ଫୁଲେଇ ନଦୀକୂଳ ପାଖକୁ ଯାଇ ନିଜ ଡେଣା ମେଲେଇ କହୁଥାଏ, ଆରେ ୱାଃ, ମୁଁ ଯେତେବେଳେ ନିଜକୁ ଦେଖେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ। ମୋ ବେକ, ମୋ ଚମକୁଥିବା ଡେଣା, ଏଇ ଜଙ୍ଗଲରେ ଏମିତି କଣ କିଏ ଅଛି? ସତରେ ମୁଁ କେତେ ସୁନ୍ଦର। ଜଙ୍ଗଲର ସମସ୍ତ ପକ୍ଷୀ ତା କଥା ଶୁଣି ମୁହଁ ବଙ୍କା କରୁଥାନ୍ତି। ସେ ସମୟରେ ଗଛ ଡାଳରେ ବସିଥିବା ଗୋଟିଏ କାଉ ତାର ପ୍ରଶଂସା ଶୁଣୁଥିଲା, କିନ୍ତୁ ତା ମୁହଁରେ ହସ ଥିଲା। ଆରେ ଇଏ ତ ଦେଖିବାକୁ କେତେ ସୁନ୍ଦର, ହେଲେ ତା କଥାରେ ଏତେ ବିଷାକ୍ତ କାହିଁକି? ଏହି ମୟୂରକୁ ଶିକ୍ଷା ଦେବାକୁ ପଡ଼ିବ ଯେ ଅସଲ ସୁନ୍ଦରତା କଣ। ତାପରେ କାଉ ସନ୍ଧ୍ୟା ସମୟରେ ମୟୂର ପାଖକୁ ଗଲା। ତାପରେ କହିଲା, ଜଙ୍ଗଲର ସମସ୍ତଙ୍କ ପ୍ରିୟ ଆଉ ସୁନ୍ଦର ପକ୍ଷୀ, ମୁଁ ତମ ସୁନ୍ଦରତା ବିଷୟରେ କଣ ବା କହିବି ଯେ? ଏହା ଶୁଣି ମୟୂରର ଅଭିମାନ ଆହୁରି ବଢିଲା। ତାପରେ ସେ କହିଲା, ହଁ କାଳିଆ କାଉ, ତୁମେ ମଧ୍ୟ ନିଶ୍ଚୟ ଭାବୁଥିବ, କାଶ ମୁଁ ତୁମ ପରି ସୁନ୍ଦର ହେଇଥାନ୍ତି କି? ତୁମ ପରି ସୁନ୍ଦର ଡେଣା ମୋର ମଧ୍ୟ ଥାନ୍ତା କି? ତାପରେ କାଉ କହିଲା, ହଁ, ମୁଁ ସତରେ ଭାବୁଛି, ହେଲେ ଅନ୍ୟ ପକ୍ଷୀମାନେ ଭାବୁନାହାନ୍ତି ଯେ ତୁମେ ସୁନ୍ଦର। ସେଥିପାଇଁ ତମର ପ୍ରଶଂସା କେହି କରୁନାହାନ୍ତି। ଠିକ ଅଛି, ମୁଁ ସେମାନଙ୍କୁ ପ୍ରମାଣ କରିଦେବି ଯେ ମୁଁ ଏଇ ଜଙ୍ଗଲର ସବୁଠାରୁ ସୁନ୍ଦର ପକ୍ଷୀ। ହେଲେ ମୋତେ କଣ କରିବାକୁ ପଡ଼ିବ? ତାପରେ କାଉ କହିଲା, ତାହେଲେ ଠିକ ଅଛି, ତୁମେ କାଲି ସକାଳେ ଉଚ୍ଚ ବାଦଲ ପାଖକୁ ଉଡ଼ିଯାଅ। ଆଉ ଯେତେବେଳେ ସୂର୍ଯ୍ୟ କିରଣ ତମ ଡେଣାରେ ପଡ଼ିବ ସେତେବେଳେ ହୀରା ପରି ଚମକିବ। ଆଉ ଏହା ଦେଖି ସବୁ ପକ୍ଷୀ ତୁମକୁ ପ୍ରଶଂସା କରିବାକୁ ଲାଗିବେ। ତାପରେ ତା ପରଦିନ କାଉ ସମସ୍ତ ପକ୍ଷୀଙ୍କୁ ନଈକୂଳ ପାଖରେ ଜମା କଲା। ତାପରେ ମୟୂର ତା ଡେଣା ମେଲେଇ ଉଡ଼ିବାକୁ ଲାଗିଲା, କିନ୍ତୁ ତା ଭାରି ଡେଣା ଯୋଗୁଁ ଉଚ୍ଚ ଆକାଶକୁ ଉଡ଼ି ପାରୁନଥାଏ। ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଉ ଉପରକୁ ଉଡ଼ି ପାରିଲା ନାହିଁ ଏବଂ ସେ ଧୀରେ ଧୀରେ ତଳକୁ ଖସି ପଡ଼ିଲା। ଏହା ଦେଖି ଚିଲ, ବାଜ ଏବଂ ଅନ୍ୟ ପକ୍ଷୀମାନେ ମୁହଁ ଢାଙ୍କି ହସିଲେ। ଏସବୁ ଦୃଶ୍ୟ ଇଗଲ ରାଜା ଦେଖି ପାଖକୁ ଆସିଲେ। ତାପରେ ସେ ପଚାରିଲେ, ଏଠି କଣ ହେଉଛି? ତମେ ସବୁ ହସୁଛ କାହିଁକି? ତାପରେ କାଉ ଉତ୍ତର ଦେଲା, ମୟୂର ତା ସୁନ୍ଦରତାକୁ ନେଇ ବହୁତ ଗର୍ବ କରୁଥିଲା। ସେ ଭାବୁଥିଲା ଯେ ସେ ସବୁଠାରୁ ସୁନ୍ଦର। ମୁଁ କେବଳ ତାଙ୍କୁ କହିଥିଲି ଯେ ଯଦି ତୁମେ ସୁନ୍ଦର ତାହେଲେ ଉଚ୍ଚ ବାଦଲ ପାଖକୁ ଉଡ଼ିଯାଅ। ତେଣୁ ଆଜି ଏସବୁ ହେଇଛି। ଭିତର ସୁନ୍ଦରତା ଏବଂ ଭଲ ଆଚରଣ ହେଉଛି ଅସଲ ସୁନ୍ଦରତା। ତାପରେ ମୟୂର ତା ଭୁଲ ବୁଝିପାରିଲା ଏବଂ ସମସ୍ତଙ୍କୁ କ୍ଷମା ମାଗିଲା। ତାପରେ ସେ କହିଲା, ମୁଁ ଏବେ ବୁଝିପାରୁଛି, ମୁଁ ଗର୍ବରେ ଅନ୍ଧ ହେଇଯାଇଥିଲି। ମୁଁ ଭାବୁଥିଲି ମୋ ସୁନ୍ଦରତା ମୋତେ ଶ୍ରେଷ୍ଠ ବନଉଛି। ମୁଁ ଆଜି ସମସ୍ତଙ୍କୁ ଦେଖେଇ ଦେଲି ଯେ ମୁଁ କେତେ ମୂର୍ଖ। ତାପରେ ଇଗଲ ରାଜା ନିଜ ଡେଣା ରଖି ମୟୂରକୁ କହିଲେ, ଅସଲ ସୁନ୍ଦରତା ସୁନ୍ଦର ଡେଣା କିମ୍ବା ରଙ୍ଗରୁ ନୁହେଁ, ବରଂ ଦୟା, ପଣିଆ, ମିଠା କଥା ଏବଂ ଆଦରରୁ ଆସେ। ଏ କଥା ସବୁବେଳେ ମନେ ରଖ। ତାପରେ ମୟୂର ହଁ ଭରିଲା। କିଛି ସମୟ ପରେ ସେ ଶୁଆ ପାଖରେ ପହଞ୍ଚିଲା। ତାପରେ କହିଲା, ମିଠୁ, ତୁମେ ଡାଳରେ ବସି କେତେ ସୁନ୍ଦର ଦେଖାଯାଉଛ। ତମକୁ ଲୋକେ ଘରେ ମଧ୍ୟ ରଖନ୍ତି, କାହିଁକି ନା ତୁମେ ସତରେ ବହୁତ ସୁନ୍ଦର। ଆଉ ତମ କଥା ମଧ୍ୟ ସୁନ୍ଦର। ଏହା ଶୁଣି ଶୁଆକୁ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସେ ମୟୂରକୁ ଧନ୍ୟବାଦ ଦେଲା। ତାପରେ ପୁଣି ମୟୂର କୋଇଲି ପାଖକୁ ଗଲା। କୋଇଲି ଡାଳରେ ବସି ଗୀତ ଗାଉଥିଲା। ମୟୂର କହିଲା, କହିଲି, ତୁମ ମିଠା ଗୀତ ଶୁଣିବାକୁ ସତରେ ବହୁତ ଭଲ ଲାଗେ। ତୁମେ ସତରେ ବହୁତ ଭଲ ଗୀତ ଗାଅ। ତାପରେ କୋଇଲି ମଧ୍ୟ ଖୁସି ହୋଇ ଗାଇବାକୁ ଲାଗିଲା। ଏସବୁ ସ୍ୱଭାବ ଦେଖି ସବୁ ପକ୍ଷୀ ଖୁସି ହେଲେ ଏବଂ କାଉକୁ ଧନ୍ୟବାଦ ଦେଲେ, କାହିଁକି ନା ତା ପାଇଁ ମୟୂର ଶିଖିଲା ଯେ ଅସଲ ସୁନ୍ଦରତା ଭିତରୁ ହୋଇଥିବା ଆବଶ୍ୟକ, ବାହାର ସୁନ୍ଦରତାରେ କିଛି ନାହିଁ। ତେଣୁ ଆପଣଙ୍କୁ ଏହି ଛୋଟିଆ ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।